ହାଇ ଫ୍ରେଣ୍ଡ, ରାଧେ ରାଧେ। ମୁଁ ଆପଣମାନଙ୍କ କ୍ୟୁଟ୍ ଗାର୍ଲ ଜସ୍ନା। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଦରକାର ଜିନିଷ ଆଣିଛି, ଖାସ୍ କରି ହାଉସ୍ ୱାଇଫ୍ମାନଙ୍କ ପାଇଁ। ତ ଚାଲନ୍ତୁ ଯିବା। ତ ମୁଁ ପାର୍ସଲଟି ନେଇ ଆସିଲି ଆଉ ଦେଖିପାରୁଥିବେ ମୁଁ କେମିତି ଇଆଡ଼େ ସିଆଡ଼େ ପଇସା ରଖୁଛି। ତ ମୁଁ ଭାବିଲି ଏଇ ପଇସାମାନଙ୍କୁ ଠିକ୍ ଜାଗାରେ ରଖିବା ଦରକାର। ତ ମୁଁ ପାର୍ସଲଟି ଓପନ୍ କଲି, ତ ଦେଖିପାରୁଥିବେ ଗୋଟେ ଛୋଟିଆଟେ ବକ୍ସ ଆସିଛି। ତ ଏଇ ବକ୍ସରେ ଆପଣମାନେ ମିନିମମ୍ ଲକ୍ଷେ ଟଙ୍କା ରଖିପାରିବେ। ତ ମୁଁ ରାଧାରାଣୀଙ୍କୁ ଡାକି ମୋର 2000 ଟଙ୍କା ରଖିଦେଲି। ତାପରେ ମୁଁ ପେନ୍ରେ ଗାର ଦେଇଦେଲି। ତ ସ୍ମଲ୍ ଆମାଉଣ୍ଟସ୍ ବିକମ୍ ବିଗ୍ ସେଭିଂ। ତ ଏଇଟା ହେଉଛି ଗୋଟେ ଛୋଟିଆଟେ ମନି ବକ୍ସ। ତ ଏଇଟା କେବଳ ହାଉସ୍ ୱାଇଫ୍ମାନଙ୍କ କାମରେ ଲାଗିବ, କାହିଁକିନା ସ୍ୱାମୀମାନଙ୍କ ପକେଟରୁ ପଇସା ଚୋରି କରି ଆପଣମାନେ ଏଇନା ସୁରକ୍ଷିତ ଭାବରେ ରଖିପାରିବେ। ତ ମୋ ଆଇଡ଼ିଆଟା କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ। ତାପରେ ଏହାକୁ ମୋ ଜାଗାରେ ରଖିଦେଲି। ତ ଶୀତ ଦିନ ଆସିଗଲାନି, ତ ଏଥର ଓଠ ଫାଟିବା ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓ କରିବା ପାଇଁ ମୁଁ ବି ରେଡ଼ି ହେଇଯାଇଥିଲି। ତ ମୋର ଲୁକ୍ଟା କେମିତି ଲାଗୁଛି, ନିହାତି ମୋତେ ଜଣାଇବେ। ତ ଏଇଟା ହେଉଛି ମୋ ଭିଡ଼ିଓ କରିବା ଜାଗା। କ'ଣ କରିବା କୁହ, ଝିଅ ପିଲାମାନେ ତ ବେଶୀ ଦୂରକୁ ଯାଇପାରିବେନି ନା। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଘରର ବଡ଼ ଖାଇବା ଲୋକ। କ'ଣ ଆପଣମାନଙ୍କ ଘରେ କି ଏମିତି ବଡ଼ ଲୋକ ଅଛି? ହଁ, ରହୁଛି, ରାଧେ ରାଧେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। କାସ୍ ମୋର ଏତିକି ଚୁଟି ଥାନ୍ତା, ମନ ପୁରା ଖୁସି ହେଇଯାନ୍ତା। ହଁ, ଆଉ ଗୋଟେ କଥା, ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ଛୋଟିଆଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ରହୁଛି, ଟାଟା। ଆଉ ବକ୍ସଟି ଦରକାର ହେଲେ ମୋତେ ନିହାତି କମେଣ୍ଟ କରିବେ। ରହୁଛି, ବାଏ।